দেখা করে ଯିବେ ସାର୍ ଟିକେ ଦେଖା କରିତେ ଯିବେ ତ ଆପଣ କେତେବେଳେ ଏଇ ସକାଳୁ ଏଇଟା ଦେଖା ହେଇଯାଉଛି ସାର୍ ସକାଳୁ କୋଉ କଥା ଏଇଟା କାମ ହେଇଯିବ ଅନ୍ଧାର ଉଠିବେ ଚାଲେ ଏଇଟା ଯାଇନି ହେଲା ଆଜ୍ଞା ଯିବି ମନ କରିଛି ଦିନେ ପୁରା ଇଚ୍ଛା ହେଲା ଯାଉ ସେ ବୁଲିବୁଲା ଆସିଲେ ଭଲ ଆଉ କୋଉ କଥାରେ କଥାବାର୍ତ୍ତା ହେଇକି ଆସିବେ ଠିକ ଅଛି ଭୋଗ ଭଲ ଉଠେଇବା ଆଉ ଟିକେ ଖରା पचास पचास पैसा लो बड़ा शीघ्र हम